हेलो फ्रेंड्स मुझ परमे आपको टेक्निकल परमे चैनल को स्वागत करुच्ची। तो फ्रेंड्स देखते ओडिशा पिला रही आपर पियन और रोसे आप बहुत बड़ा निजुक्ति सुजोग रही। तो एपं कौन परीक्षा ना यहाँ आपने मागणारे आवेदन करेंगे बिना परीक्षा आपने चाकरी करेंगे। तो जो मैंने भी दशम पास करवल जदि आपने दशम पास करुक्ति पारे ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ଏବଂ ପିଅନ ରୋଷେଇଆ ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ଏଥିରେ ନିଯୁକ୍ତି ପାଇବାପାଇଁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେଉଁ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ମାଝେ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ କ୍ୟାନ୍ ଆପ୍ଲାଏ। ତ ଦେଖନ୍ତୁ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହିଛି। ତ ଦେଖନ୍ତୁ ଏହାକୁ ଆପଣମାନେ କେବଳ ୱାର୍କ ଇନ୍ ଇଣ୍ଟରଭ୍ୟୁ ବା କେବଳ ସାକ୍ଷାତକାର ମାଧ୍ୟମରେ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଏବଂ ତାପରେ କଥା ଯେତିରେ ଆପଣଙ୍କର ଆପ୍ଲିକେସନ୍ ଫିଜ୍ କ'ଣ ରହିଛି। ତ ଦେଖନ୍ତୁ ଏଥିରେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ଲାଗୁନାହିଁ, ତ ଆପଣମାନେ ଯେଉଁ କାଷ୍ଟର ଥିଲେ ମଧ୍ୟ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ତାପରେ କଥା ଯେତିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ମିନିମମ୍ 18 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ସେ ଆପଣଙ୍କର ବୟସ 18ରୁ କମ୍ ହେଉଛି ତାହେଲେ ଏହାକୁ ଆପଣମାନେ ଆବେଦନ କରିପାରିବେ ନାହିଁ। ଏବଂ ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି। ତ ଯଦି ସେ ଆପଣମାନେ ଦଶମ ପାସ୍ କରିଛନ୍ତି, କେବଳ ଯଦି ସେ ଆପଣମାନେ ଦଶମ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣମାନେ ଆବେଦନ କରିପାରିବେ ଏବଂ ଗ୍ରାଜୁଏସନ୍ କରିଛନ୍ତି କିମ୍ବା MBA କରିଛନ୍ତି ବୋଲେ ବି ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ କଥା ଯେତିରେ ଆପଣଙ୍କ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ଦେଖନ୍ତୁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ମାର୍କେଟିଂ ମ୍ୟାନେଜର, ପ୍ରଡକ୍ସନ୍ ଆସିଷ୍ଟାଣ୍ଟ, ଜୁନିୟର ଆକାଉଣ୍ଟାଣ୍ଟ, ପିଅନ ଓ କୁକ୍ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି ଆପଣଙ୍କର 5ଟି, ଏଥିରେ ଆପଣଙ୍କ ଟୋଟାଲ୍ ପୋଷ୍ଟ ଭ୍ୟାକେନ୍ସି ରହିଛି। ଏବଂ ତାପରେ କଥା ମାନେ ଯେତିରେ ଆପଣଙ୍କର ଜବଲସୁମା ଜବ୍ ପୋଷ୍ଟିଂ କେଉଁଠି ହେବ, ତ ଦେଖନ୍ତୁ ଏଥିରେ ଆପଣଙ୍କର ଜବଲସୁମା ଜବ୍ ପୋଷ୍ଟିଂ ରହିଛି ଭୁବନେଶ୍ୱରରେ ହିଁ ଏଥିରେ ଆପଣଙ୍କ ଜବଲସୁମା ଜବ୍ ପୋଷ୍ଟିଂ ରହିବ। ତ ତାପରେ କଥା ମାନେ ଯେତିରେ ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତ ଦେଖନ୍ତୁ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଏଥିରେ ଆପଣ ସିଲେକ୍ସନ୍ ରହିବ, ତ ଏଥିରେ ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ବିନା ପରୀକ୍ଷାରେ ଆପଣମାନେ ଏହି ଚାକିରି କରିପାରିବେ। ତ ଇଣ୍ଟରଭ୍ୟୁ କେବେ ହେବ, ଦେଖନ୍ତୁ ଇଣ୍ଟରଭ୍ୟୁ ଡେଟ୍ ରହିଛି ଆପଣଙ୍କର 3 ଫେବୃଆରୀରୁ 7 ଫେବୃଆରୀ ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ କେଉଁଠି ହେବ ଇଣ୍ଟରଭ୍ୟୁ, ଦେଖନ୍ତୁ ଏହି ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ତ ସେଇ ଇଣ୍ଟରଭ୍ୟୁରେ ଆପଣଙ୍କର ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ, ଦେଖନ୍ତୁ ଗୋଟେ ONRD ପ୍ରୁଫ୍ ଲାଗିବ, ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏବଂ ଆପଣଙ୍କର ଗୋଟେ ରେଜିଷ୍ଟ୍ରେସନ୍ ପାସ୍ପୋର୍ଟ ସାଇଜ୍ କଲର୍ ଫଟୋ ଲାଗିବ, ଏବଂ ଆପଣଙ୍କର ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜେରକ୍ସ ଏବଂ ଅରିଜିନାଲ୍ ଆପଣମାନେ ସାଙ୍ଗରେ ଧରିକି ଆସିଥିବେ। ଏବଂ ଯଦି ଆପଣମାନେ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିଫିକେସନ୍ ବି ଡାଉନଲୋଡ଼୍ କରିପାରିବେ, ମୁଁ ଡିପିସିଆର୍ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼୍ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥିବା ବୋଲି ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର୍ କରିବେ, ଏବଂ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।